জুহার, মুই মনে সদা স্বাগত করছে সম্বলপুরি ব্লগ দাস ক্রিয়েশন র আর গোটে নয় আর পুরাপুরি ফ্রেশ ব্লগ কে। থমনেল দেখিকি জানি সারিবে আজির ব্লগ রে আমি কাণ কথাবার্তা হওয়াকে যাচু আউ মুই কাণ আপনার বতাবাকে যাচে। তো নয় পুরা যে মানে জুড়িছন সে বহুত সারা স্বাগত। সমস্ত পরদিন স্ট্যাটস দেখবে কমিউনিটি পোস্ট দেখবে সমস্ত কংগ্রাচুলেসন্স লা মোর তীরে গোটে ভিডিও লা কংগ্রাচুলেসন্স নাই থাই মুই চাহুলি মোর ভিডিওরে কংগ্রাচুলেট করমি বলিকি। তো ম্যাডাম কু মোর আড়ু বহুত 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 কংগ্রাচুলেসন্স। মুই জানি যে না সে মোর এই ভিডিও দেখবে না সে শুনবে না সে জানবে, বট মুই দিলরু সে জিনিসটা কহুছে। কারণ যেতে লোক বি স্ট্যাটস দিয়েছেন থুড়ে তাঙ্কর কন্ট্যাক্ট লিস্টরে ম্যাডাম অছেন নাই ন, বট ফের বি নিজকে খুশ করবার লাগে আমি মানে সব স্ট্যাটস দিয়েছিল, ভিডিও দিয়েছিল, কমিউনিটি দিয়েছিল, যাহা বি করছিল, তো মুই নিজকে খুশ করবার লাগে আজ এই জায়গায় দেইছে মানে কহুছে কংগ্রাচুলেট বলিকি। তো সানটে ময়ূরভঞ্জ লেখে জাগারু 60 বরস আগরু কেবে ভাবিথিবে কি বহুত বিগ ড্রিম না দেখবার লাগে কাঁ কয়েসন কলজা দরকার থিসি আমার সম্বলপুরী ভাষারে। আউ এড়ে এড়ে স্বপন বোধে লোক নাই দেখন, লোক কেড়ে স্বপন দেখ দেখছন জিনছন সান সান স্বপন, যেন্তা মুই দেখিলি কি মোর কেবে গোটে চ্যানেল মনিটাইজ হয়ে যা সে সান স্বপন রু আজি মোর 20,000 সবসক্রাইবর হয়ে গেলে হ্যাঁ। মুই কেবে স্বপন নি দেখি থাই কি মতে সিলভর প্লে বটন মিলবা, হ্যাঁ আজি দেখুছে স্বপন কি মতে আউ বর্ষের 2 বরস ভিতরে সিলভর প্লে বটন মিলবা বলিকি। তারপরে তানু টিকে বড় তো সান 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 স্বপন দেখি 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 সে স্বপন মানে বড় হেসি না, তো বহুত বড় স্বপন দেখা হেসি। ও হ্যাঁ এত রখি দে, ঠিক আছে রখি দে, হ্যাঁ বেসিন তলে রখি দে, হ্যাঁ তো মুহ ধুই দেবু ঠিক আছে। রাতের বাজলানো 10 আর সমস্তে ডিনার করুছন, মোর ডিনার তো সরলানো জানিছন, যেন মানে জানিছন মু কাণা খাইছি যে, তো সেটা মু কয়েমি কৌতলি কি সান সান স্বপন যেন মানে দেখছন সেটাকে পুরা করি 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 গোটে দিন আইসি সেটা বড় হেসি, বাকি বহুত বড় স্বপন যেন মানে দেখছন সেমানে হবড়ে সিওর হেসন। মোর পার্সোনাল এক্সপিরিয়েন্স রু মু কৌছি, আপন মানকর এক্সপিরিয়েন্স কাণা যে কমেন্টরে বতাবারটা নাই ভুলবি। এই জায়গায় মুই আউ গোটে বহুত ভল জিনিসটে সেয়ার করবাকে চাহুতলি কি মানে আমকু মাঙ্কু এন্তা কন্টেন্ট গুটে গুটে দরকার যেন্থরে কি আমি প্রাউড ফিল করমু। তো ম্যাডাম করি অ্যাচিভমেন্ট দেখি কি মুই প্রাউড ফিল করি, তো মুই হেতে লেডিজ মাঙ্কর বাবদরে কহুছে না, হেতো নর্মালি আমি কই পারসু নাই কই পারু, বাকি পিলা গুটে জনম হেলা দিনু সে প্রাউড ফিল করসি, কারণ সে গুটে মর দেখি জনম হইছি, সে কিছু বি অ্যাচিভ করি পারবা, বাকি আমি আমি অ্যাচিভ কলে বি আমি দবিকিরে রয়েছু, আমি যেতে আগকে গলে বি যেতে হলে পছাড়ে আমার লাগছে মাই ঝিটে তো হ্যাঁ। তো সমস্তে আমাকে সবুবেলে ভাবছন কি লোক মানে হোচন গোটে গজ আর লেডিজ মানে হোচন লহ, সেমাঙ্কর ইট গির কিন্দ্রি কিরি যদি আমার কিছু হোচে তো হোচে না তো আমার কেবে কিছু হেই নাই পারে, বাট এটা মিসকনসেপ্টটা মতে লাগছি কি মুই যেতে জানিছে লেডিজ মানে একা লেডিজ মাঙ্কর মেন দুশ্মন থিসন, সেমানে একা সববেলে আমকু ডরাসন কি ইটা নেই কি সেটা নেই। আউ প্রাকটিক্যাল ইউটিউব ব্লগ র এক্সাম্পল যদি দেমি বেশি খারাপ কমেন্ট লেডিজ মানে হি আমকু করসন, জেন্টস মাঙ্কর হেনতে কিছু মতলব নেই থাকে হ্যাঁ, আইদর সামনে অ্যাপ্রিসিয়েট করসন অর চুপ হি রয়েসন, এটা নেই কহবার কি সমস্তে মানে সবু জেন্টস লেডিজ মাঙ্কু অ্যাপ্রিসিয়েট করসন, বহুত জন নাই বি করন হ্যাঁ এন্তা কিছু নেই সে, আর সবু লেডিজ বি লেডিজ মাঙ্কু ডিমোটিভেট করসন বলে নাই কহে, বহুত লেডিজ ইভেন আমার মাঙ্কর লাইফ রে মোর পার্সোনাল লাইফ রে বি বহুত জন অছেন যেন মানে কি মতে মোটিভেট করসন। তো হেই জিনিস কি আমি নিজকে সবুদিন কাহলে মোটিভেটেড রখি নাই পারু, আমকু এন্তা গোটে গোটে জিনিস কি উঠে গলা ও ফো হয়ে গলা আমি বি লেডিজ টে সে লেডিজ হয়ে এতে কলা আমি বি আমি সবুদিন কাঁ যে হয়ে নাই পারু। আর গোটে কোশ্চিন মুই গাড়ি চলালি মোর ফ্যামিলি কে সপোর্ট কলি মুই ঘরের সবু কাম কলি, মোর হাজবেন্ড নাই থিলে বি মোর ঘর সুরগুরে চালুছে, তো এই জায়গায় মতে অন্ডরা চন্ডি বলি করে কাঁ যে কুহা হেসি, আর কালি যদি মুই বেমার পড়লি ও মোর হাজবেন্ড যদি রাঁধিকি দেলে বলে সে জায়গায় তাঁকু কাঁ যে কুহা হবা কি আরে তার হাজবেন্ড তার ওয়াইফ কে কেতে ভাল পাইছি তার ফ্যামিলি কে কেতে
ଏତେ ଭଲ ପାଇସି ରନ୍ଧାଘରେ ବି ଠୁକି ଦେଲା ରାନ୍ଧିକିରି ବି ଦେଲା ଏ ଜିନିଷ ମାନେ କାଁ ହେଲା ଯେ ହେସି ସମାନ କାଁ ହେଲା ଯେ ଦେଖା ନାଇଁ ଯେ କି ମୁଇଁ ନାଇଁ କହିବାର ସମସ୍ତେ କହିସନ୍ ମତେ ହେ ଜିନିଷ ବୋଲିକରି ବହୁତ ଜଣ କହିସନ୍ ଆଉ ବହୁତ ଜଣ ଏଇଟା ବି କହିସନ୍ କି ତାର ଫ୍ୟାମିଲି ଲାଗି କେତେ ନାଇଁ ସେ କରୁଛେ ବୋଲିକରି ବି ମୁଁ ବହୁତ ଶୁଣିଛେ ପର୍ସନାଲ କମେଣ୍ଟ ଦେଖିଛେ ମୋର ଫେସବୁକ୍ରେ ବି ପର୍ସନାଲି ବହୁତ ଜଣ କହିଛନ୍ ଆରଟା ବି କହିଛନ୍ ହେଲା ତ ଏଇ ଜିନିଷ ମାନେ କାଁ ହେଲା ଯେ ହେସି ସେ ଭଗବାନ ବି ତ ସମାନ କରିକିରି ଆମକୁ ଦର୍ଜାଟା ଦେଇଛନ୍ ଆମର ପୋଥୀ ପୁରାଣରେ ବି ତ କେବେ କୁହା ନାଇଁ ହେଇ କି ଲେଡ଼ିଜ୍ ମାନଙ୍କୁ କମ୍ ଦର୍ଜା ଦେବ ଇଏ ଦେବ ସିଏ ଦେବ ବୋଲିକିରି ଏନ୍ତା ତ କେବେ ନାଇଁ ହେଇ ତ କାଁ ହେଲା ଯେ ଏଇ ଜିନିଷ ମାନେ ହେସି ମୁଇଁ ନିଜେ ବି ବୁଝି ନାଇପାରେ ଯଦି କିଏ ଜାଣିଛନ୍ ତ ପ୍ଲିଜ୍ ମୋତେ ସେ ଜିନିଷଟା ବୁଝାବେ ଆଉ ବହୁତ କିଛି ମନରେ ଉଥଲ ପୁଥଲ ହେସି ଯେତେବେଳେ ମାନେ ଲେଡ଼ିଜ୍ ଗୋଟେ କେ ବ୍ୟାକୱାର୍ଡ଼ ବୋଲିକିରି ମୁଇଁ ଶୁଣସି ଜାଣସି ଲେଡ଼ିଜ୍ର ଚାର ଦିବାରୀ ଭିତରେ ତାର ଇଟା ନାଇଁ ସେ ଆଉ ଯଦି ଚାର ଦିବାରୀ ଭିତରେ ତାକେ ଆପଣ ରଖୁଛନ୍ ଯେ ହାଉସ୍ ୱାଇଫ୍ ରଖୁଛନ୍ ବେଲେ ଯେନ୍ମାନେ ଚାକିରି କରି ଯାଉଛନ୍ ତାଙ୍କର ମାନେ ଆବସେନ୍ସରେ ସେ ଘରକେ ପୁରା ସମ୍ଭଳେଇକିରି ରଖିଛେ ତ ଯଦି ତାକେ ବାହାରକେ ଚାକିରି କରି ଯିବାର ଲାଗି ନାଇଁ ଛାଡ଼ବାର୍ ତ ଏଟଲିଷ୍ଟ ତାକେ ଏପ୍ରିସିଏଟ୍ କରୁନ୍ କି ମୋର ଆବସେନ୍ସରେ ଘରର ସବୁ କାମ ତୁ କରୁଛୁ ପଇସା କମେଇ ମୁଇଁ ଆନୁଛେ ହେଲା ପଇସା କମାବାଟା ବହୁତ ବଡ଼ ଜିନିଷ ବୋଲିକିରି ଆମର ସୋସାଇଟିରେ କୁହାହେସି ବାକି ଖାଲି ପଇସା କମେଇ ଦେଲେ ହେଇଯିବା ଯଦି ସେ ପଇସା କମେଇକିରି ଆଣବେ ଆର୍ ସେ ଘରର ଲୋକ ଯଦି ସେ ଘରେ ଯିଏ ଅଛେ ଯେନ୍ ଲେଡ଼ିଜ୍ଟା ହାଉସ୍ ୱାଇଫ୍ ସେ ଯଦି ବିନା ଚାକର ନୌକରରେ ସବୁ ଘରକେ ମେଣ୍ଟେନ୍ କରିଛେ ତ ଆପଣଙ୍କର ଏକା ପଇସା ସେଭ୍ ହେଲା ଟାଇପ୍ ହଉଛେ ନା ଯଦି ସେ ନେଇ କର୍ତ୍ତା କିଛି ବେଲେ ସେ ଚାକର ନୌକର ଆଉ କ'ଣ କାଣରେ ବି ତ ଫେର୍ 10-15 ହଜାର ସରତା ବାସ୍ ମୁଁ ଏତିକି କହିସି ଯେନ୍ମାନେ ହାଉସ୍ ୱାଇଫ୍ ଅଛନ୍ ତାଙ୍କୁ ବି ରେସ୍ପେକ୍ଟ କାଁ ଜାଣି ମିଲି ସେ ପଇସା ନାଇଁ କମାବାର ତ ସେ ଘରକେ ଗୁଟା କରିକିରି ରଖିଛେ ନା ଘରକେ ପୁରା ସମ୍ଭଳେଇକିରି ରଖିଛେ ନା ତ ସେ ବି ଗୁଟେ ଆଡ଼ୁ ପ୍ରଶଂସା ପାଇବାର ପୁରା ପୁରୀ ହକଦାର ହେ ପୁରା ପୁରୀ 100% ହକଦାର ହେ ଆଉ ମୁଇଁ ଦିନ ଥିଲା ଗୋଟେ ଭିଡ଼ିଓରେ କହିଥିଲି ମୁଇଁ ନିଜକେ ହାଉସ୍ ୱାଇଫ୍ କହିବାର ଲାଗି ମୋତେ ଖରାପ ଲାଗ୍ସି ବଟ୍ ଆଜି ଡେଟ୍ରେ ମୁଇଁ ଆର୍ନିଙ୍ଗ ହାଉସ୍ ୱାଇଫ୍ ହେ ମୁଇଁ 2 ପଇସା କମଉଛେ ବଟ୍ ମୁଇଁ ଆଜି ଡେଟ୍ରେ ହାଉସ୍ ୱାଇଫ୍ ହେ ମୁଁ କିଛି ଜବ୍ ନାଇଁ କରବାର କିଛି ନାଇଁ କରବାର ଆଉ ମୁଇଁ ପ୍ରାଉଡ଼୍ ଫିଲ୍ କରୁଛେ କାରଣ ମୁଇଁ ମ୍ୟାନେଜ୍ କରିପାରୁଛେ ଜିନିଷ୍ ମାନେ ତ ମୁଇଁ ପ୍ରାଉଡ଼୍ ଫିଲ୍ କରୁଛେ ଆଉ ଯେନ୍ମାନେ ବି ହାଉସ୍ ୱାଇଫ୍ ନା ନିଜର ଲାଗି ନିଜେ ତାଲି ପିଟ୍ବେ ଆଉ ଯେ ଯେ କହୁ ନାଇଁ କହୁ ହେଲା ନିଜକେ କହିବେ କି ୟୁ ଆର୍ ଦ ବେଷ୍ଟ ବୋଲିକିରି ତ ଯଦି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆଜି ଏତେ ବଡ଼ ପୋଷ୍ଟରେ ଯାଇପାରିଲେ ନିଜର ସେଲ୍ଫ କନ୍ଫିଡେନ୍ସରେ ଆପଣମାନେ ବି ନିଜର ଘରକେ ସମ୍ଭଳେଇକିରି ନିଜର ସେଲ୍ଫ କନ୍ଫିଡେନ୍ସରେ ସେ ଦେଶଟା ସୋସାଇଟିଟା ସେମାନେ ସମ୍ଭଳଉଛନ୍ ହେଲା ହେତ୍କି ସମଙ୍କର କନ୍ଫିଡେନ୍ସ ଅଛେ ତ ଯାର କେପାସିଟି ଯେତେ ସେ ସେତେ କାମ କରସି ନା ହେଲା ତ ହାଉସ୍ ୱାଇଫ୍ ମାନଙ୍କର କେପାସିଟି ହଉଛେ ତାଙ୍କ ଛୁଆ ଶାଶ୍ ଶ୍ୱଶୁର ମା ବାପା ଶାଶୁ ଶ୍ୱଶୁର ହଜବେଣ୍ଡ ସବକୁ ସମ୍ଭଳେଇକିରି ରଖବାରଟା ତ ତାଙ୍କର କେପାସିଟି ସେଟା ଆଉ ସେତ୍କି ଆଉ ସେମାନେ ସେ ଫିଲ୍ଡରେ ପରଫେକ୍ଟ ଅଛନ୍ ତ ନିଜର ଲାଗି କ୍ଲାପ୍ କରବେ ଆଉ ବୋଲବେ ଆଇ ଏମ୍ ଦ ବେଷ୍ଟ ବୋଲିକିରି ଆଉ ସବୁଦିନ ସେ ଜସବାରେ ସେ କାମ ମାନେ କରତେଲ ଯିବେ ଡିମୋଟିଭେଟେଡ୍ ନାଇଁ ହେବେ ଆଉ ନେକ୍ସଟ ଜିନିଷ ହଉଛେ କି ଦ୍ରୌପଦୀ ମ୍ୟାଡ଼ାମଙ୍କର ଆର୍ ଗୋଟେ ଜିନିଷ ଶୁଣିଲି କି ଏ ଗୋଟେ ଜାଗାରେ ସେ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ହରାଲେ ଆଉ ସେ ଜାଗାରେ ଡିମୋଟିଭେଟ୍ ହେଇଗଲେ ଆଉ ଟିକେ ବ୍ରେକ୍ ନେଲେ ତ ଏକ୍ଜାକ୍ଟଲି ଯେନ୍ ଜାଗାରେ ଆପଣଙ୍କୁ ଡିମୋଟିଭେଟ୍ ଲାଗ୍ବା ନା ସେ ଜାଗାରୁ ବ୍ରେକ୍ ନେବେ ହେଲା ସେ ଜାଗାରୁ ହଟିଯିବେ ଯେନ୍ ଜାଗା ଆମକୁ ହଟ୍ କରସି ବ୍ରେକ୍ ନେବେ ଯେନ୍ତା ଆମେ ଦୌଡ଼ି ଦୌଡ଼ି ପଡ଼ିଗଲା ଘା ହେଇଯାଇସି କି ଆଣ୍ଠୁ ଆମର ଛିଲିଗଲା କି କାଁ ହେଲା ସେ ଜାଗାରେ ବୟସୁ କି ଫେର ଦୌଡ଼ିବା ଷ୍ଟାର୍ଟ କରସୁଁ ଯଦି ଆମେ ଫେର ଦୌଡ଼ିବା ଷ୍ଟାର୍ଟ କରସୁଁ ତ କାଁ ହେସି ଆମକୁ ପେନ୍ ହେସି ନିହାତି ନିହାତି ଆମକୁ ହିଁ ପେନ୍ ହେବା କାହାକେ ଆଉ ପେନ୍ ନାଇଁ ହୁଏ ଏକ୍ଜାକ୍ଟଲି ହେନ୍ତା ଲାଇଫ୍ରେ କୌଣସି ଜାଗାରେ ଯଦି ଭୁଲତୁଲ କିଛି ହେଇଯାଉଛେ କିଛି ଅଘଟନ ହେଇଯାଉଛେ କିଛି ଡିପ୍ରେସନ୍ ହେଇଯାଉଛେ ରିଲାକ୍ସ ହେଲା ସେ ଜାଗାରେ ଅଟକିବାର ଅଛେ ପୁରା ଠେରା ଆଉ କିଛି ନାଇଁ ଆଗକେ ଭାବବାର ନେଇନ ପଛକେ ଭାବବାର କିଛି ଭାବବାର ନେଇନ ବସ୍ ଅଟକିବାର ଅଛେ ଆର୍ ହେଇ ସ୍ପିରିଚୁଆଲ ହେଇଯିବାର ଅଛେ ହେଲା ସ୍ପିରିଚୁଆଲ ହେବାର ଅଛେ ଯେନ୍ ଜିନିଷ ମୋଟିଭେଟ୍ କରୁଛେ ସେ ଜାଗାରେ ରହିବେ ଯେନ୍ ଜାଗାରେ ଡିମୋଟିଭେଟ୍ କରୁଛେ ଯେନ୍ମାନେ ନେଗେଟିଭ୍ କଥା କହୁଛନ୍ ସେ ଜାଗାରେ ବିଲକୁଲ ବି ନାଇଁ ରହିବେ ପୁରା ଅଟକିବେ ନିଜକେ ଟାଇମ୍ ଦେବେ ନିଜକେ ଟାଇମ୍ ଦେବେ ରିଲାକ୍ସ ହେବେ ସବୁ ଜିନିଷ କୁଲ୍ଲି ହ୍ୟାଣ୍ଡେଲ୍ କରିବେ ଦେଖ୍ବେ ଫେର୍ ଯେନ୍ତା ଘା ହେଇଗଲା ଅଟକିଲେ ଟିକେ ସେ ଘା ତ ସେତେବେଳେ ନାଇଁ ଛାଡ଼େ ତାପରେ 4-5 ଦିନର ଗ୍ୟାପ୍ ନେବାର ଅଛେ ଆର୍ ତାପରେ ଫେର୍ ଦୌଡ଼ିବାର ଅଛେ ଫେର୍ ଯେତେବେଳେ ଦୌଡ଼ିବେ ନା ଏନର୍ଜି ଡବଲ୍ ହେଇଯାଇଥିସି ହେଲା ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛେ କେବେ ଦିନେ ଟ୍ରାଏ କରିବେ ଆଉ ଇଶାନ ଘରର ଝଗଡ଼ା ଝମେଲା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଛୁଆମାନଙ୍କର ଟେନସନ୍ ଏଇଟା ମାନେ କିଛି ନାହିଁ ସବୁ ଗୋଟେ 2 ଦିନର ଲାଇଫ୍କେ ଖୋଲିକିରି ଯିବାର ଅଛେ ସମସ୍ତଙ୍କୁ କିଛି ନା କିଛି ଆଚିଭ୍ କରବାର ଅଛେ ଯେନ୍ମାନେ ହାଉସ୍ ୱାଇଫ୍ ଅଛନ୍ ତାଙ୍କୁ ବି ତାଙ୍କର ସେମାନଙ୍କର ଆଚିଭମେଣ୍ଟ କାଣା ହେବା ଯେତେବେଳେ ତାଙ୍କର ଛୁଆମାନେ
ସେଟେଲ୍ ହେଇଯିବେ ସେତେବେଳେ ଲଭ୍ ଅଫ୍ ମୁଇଁ ବନେଇଥିଲି ବୋଲିକରି ତ ଏକ୍ଜାକ୍ଟଲି ସେ ଜିନିଷ୍ କର୍ବାକେ ଟ୍ରାଏ କରୁନ୍ ମୁଇଁ ବହୁତ ଅଧିକା ଭାଷଣବାଜି କରିଦେଲି ହେତ୍କିରେ ଭାଷଣବାଜି ରଖୁନ୍ ଆଉ ଟିକେ ରିଭ୍ୟୁ କରିଦେମା ମୋର ରିଭ୍ୟୁ କେତେଟା ରହିଯାଇଛେ ତ କର୍ବାର ବହୁତ ଜରୁରୀ ଅଛେ ତ ଏଇଟା କେତେଟା ପ୍ରଡ଼କ୍ଟ ମଗେଇଥିଲି ଯେନ୍ଟାକି ୟୁଜ୍ କର୍ବେ ବୋଇଲେ ଧୋପ ନାଇଁ ହୁଏ ତ ଚାଲୁନ୍ ଦେଖଉଛେ ସେ ଜିନିଷ୍ ମାନେ କାଣା ଆଉ କେନ୍ତା କରି ସେଟାକେ ୟୁଜ୍ କର୍ମା ଆଉ କେନୁ ସେଟାକେ ମଗାମା ଯେ ତ ଏଇଟା ମୁଇଁ ମଗେଇଛେ ଚାରିଟା ତେଲ ଆଉ ଇଟା ଚାରିଟା ଶହେ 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 ଏମ୍ଏଲ୍ ର ଅଛେ ମାନେ ଚାରିଶହ ଏମ୍ଏଲ୍ ର ଟୋଟାଲ୍ ଇ ଚାରି ତେଲକେ ଗୋଟେ ଡବାରେ ଭରବେ ଗୋଟେ ସ୍ପ୍ରେୟର ହଉ କି ଢାଲା ଡବା ହଉ ଯେନ୍ତା ହଉ ଭଲସେ ମିକ୍ସ କରବେ ଆଉ ୟୁଜ୍ କରବେ ତ ଯେନ୍ ବାଲ୍ ମାନେ ଜଲ୍ଦି ପାଚୁଛେ ତ ବାଲ୍ ପାଚବାରଟା କମିଯିବା ତ ଇ ଚାରି ଅଏଲ୍ ମୁଇଁ ମଗେଇଛେ ଆମାଜନ୍ରୁ ତ କାର୍ ରେଟ୍ କେତେ ଆଉ ଏଇଟା ଟୋଟାଲ୍ ମୋତେ ଏଇ ଟୋଟାଲ୍ ତେଲ ଯେନ୍ ବନାମା ଆମେ ଚାରିଶହ ଏମ୍ଏଲ୍ ର ତେଲ କେତେ ଖର୍ଚ୍ଚା ପଡ଼ୁଛେ ମୋତେ ଡିସ୍କାଉଣ୍ଟ କାଣା ମିଳିଲା ଆଉ ଏଇଟାର ରିଭ୍ୟୁ ମାନେ କେନ୍ତା କେନ୍ତା ଅଛେ ଡିଟେଲ୍ରେ ମୁଇଁ ଆପଣଙ୍କୁ ଚାଲୁନ୍ ବତଉଛେ ତ ପହିଲା ହଉଛେ ଏଇଟା ଆମ୍ଲାର ତେଲ ଏଇଟା ଅଛେ ଶହେ ଗ୍ରାମ ଖାଲି ଡବା ଦେଖିଲେ କେନ୍ଟା କେନ୍ ତେଲ ତ ମୁଇଁ ନେଇ ବତେ ଗୁଟ ଗୁଟ କରି କେନ୍ କେନ୍ ତେଲ ଯେ ବତଉଛେ ପହିଲାଟା ହଉଛେ ଆମ୍ଲାର ତେଲ ଆଉ ଇଟା ଏଇଟା ରେଟ୍ ହଉଛେ 249 ବାକି ଇଟା ମୋତେ 51% ଡିସ୍କାଉଣ୍ଟରେ 122 ଟଙ୍କା ଓନ୍ଲି ମିଳିଛେ ଆଉ ଇଟା 200 ଏମ୍ଏଲ୍ ମୋତେ ମିଳିଛେ 100 ଏମ୍ଏଲ୍ ର ଦୁଇଟା ଡବା ଆଉ ଇଟା ରିଭ୍ୟୁ ବହୁତ ହିଁ ଭଲ ଅଛେ ଯେତେ ଲୋକ ବି ୟୁଜ୍ କରିଛନ୍ ସେ ଜାଗାରେ କହିଛନ୍ କି ପ୍ୟୋର ଅଛେ ଅରିଜିନାଲ ଅଛେ ଆଉ ବହୁତ ଭଲ ଅଛେ ଅନଲାଇନ୍ ସପିଂ ବେଲେ ସବକନୁ ବେଶୀ ମାଇନେ ରଖ୍ସି ଆପଣଙ୍କର ରିଭ୍ୟୁଟା ରିଭ୍ୟୁ ଉପରେ ଏକା ସବୁ ଜିନିଷ୍ ଡିପେଣ୍ଡ କର୍ସି ନେକ୍ସଟ ମଗେଇଛେ ମୁଇଁ ରୋଗାନ ବାଦାମର ଅଏଲ୍ ଆଉ ରୋଗାନ ବାଦାମ ବୋଇଲେ ଏଇଟା ହେଉଛେ ଯେନ୍ ପିସ୍ତା ବାଦାମ ବହୁତ ଜଣ ସକାଳୁ ଛଡ଼େଇକିରି ଖାଉଥିବେ ବୋଧେ ପ୍ୟାନ୍ରେ ବତରେଇକିରି ଏକ୍ଜାକ୍ଟ ସେଥିର ଏଇଟା ତେଲ ଆଉ ଏଇଟା ଯେହେତୁ ପିସ୍ତା ବାଦାମ କଷ୍ଟଲି ତ ଏଇଟା ବି ନିହାତି ଟିକେ କଷ୍ଟଲି ଏକା ହେବା ତ ଏଇଟାର ରେଟ୍ ହେଉଛେ 395 ବାକି 15% ଡିସ୍କାଉଣ୍ଟରେ ଏଇଟା ଆମକୁ ମିଳିଲା 329 ଓନ୍ଲି ଆଉ ଇତାର ରିଭ୍ୟୁ ବି ବହୁତ ହିଁ ବଢ଼ିଆ ଅଛେ ଆଉ ଇ ଜିନିଷ୍ ବି ଆମର୍ ମେନ୍ ତେଲ ଯେନ୍ ଅଛେ ସେତାର ସାଙ୍ଗେ ମିଶ୍ବା ନେକ୍ସଟ ଇଟା ହଉଛେ କିଲଞ୍ଜି ଅଏଲ୍ କିଲଞ୍ଜି ବୋଇଲେ ହଉଛେ କଲାଜିରାର ତେଲ କଲାଜିରାର ତେଲ ସବକନୁ ବେଶୀ ଇମ୍ପୋର୍ଟାଣ୍ଟ ଏଇ ଯେନ୍ ଆମେ ଯେନ୍ ବନଉଛୁ ମିଶ୍ରଣଟା ଏଥିରେ କାରଣ ଇଟା ହିଁ ବେଶୀ ଦିନ ତକ୍ ଆମର୍ ବାଲ୍କେ କଲା କର୍ବାର୍ ଲାଗି ହେଲ୍ପ କର୍ସି ତ ଇ ତେଲକେ ବିଲକୁଲ ବି ନାଇଁ ଭୁଲବେ ତ ଇତାର ରେଟ୍ ଥିଲା 399 ଆଉ ଇଟା 30% ଡିସ୍କାଉଣ୍ଟରେ ଆମକୁ ମିଳିଛେ 280 ଓନ୍ଲି ଆଉ ଇତାର ରିଭ୍ୟୁ ବି ବହୁତ ଜବରଦସ୍ତ ଅଛେ ଆଉ ଥରେ କହୁଛେ ଏଗେନ୍ ଆଣ୍ଡ ଏଗେନ୍ କହୁଛେ ରିଭ୍ୟୁ ଦେଖ୍ବେ ତାପରେ ଯାଇକରି ସାମାନ ମଗାବେ ଆଉ ଇଟା 4-star ରେଟିଂ ଅଛେ ଲାଷ୍ଟ ଆଉ ଗୋଟେ ନେଇ ଶୁଣିଥିବେ କେବେ ମୁଇଁ ବି ନେଇ ଶୁଣିଥାଏ ବାକି ଯେତେବେଳେ ସେ କମ୍ବିନେସନ୍ ଦେଖିଲି ଏଇଟା ଥିଲା ଏ କାହିଁ ରଡ଼ୁଛୁ ବୁଢ଼ା ଗାଧୀ ଯିବା ଲାଗି ରଡ଼ୁଛୁ କେବେ ନେଇ ଶୁଣିଥିବେ ମୋର ଲାଗି ବି ଫାଷ୍ଟ ଏଇଟା ହଉଛେ ହ୍ୱିଟ୍ ଅଏଲ୍ ମାନେ ଗହମର ତେଲ ଗହମର ବି ତେଲ ବାହାରସି ମୁଇଁ ନେଇ ଜାଣିଥାଏ ରାଇସ୍ର ବାହାରସି ବୋଲି କେବେ ନେଇ ଜାଣିଥାଏ ବାକି ଆଜି ଡେଟ୍ରେ ତ ରାଇସ୍ ବ୍ରାଣ୍ଡ ଅଏଲ୍ ସବକନୁ ଫେମସ୍ ଅଛେ ତ ଏକ୍ଜାକ୍ଟଲି ଏଇଟା ବି ଗହମର ତେଲ ଆଉ ଏଇଟା ମୁଡ଼େ ମାଖବାର ଲାଗି ୟୁଜ୍ କରାହଉଛେ ତ ଏଇଟାର ବି ରିଭ୍ୟୁ ବହୁତ ଭଲ ଅଛେ ଆଉ ଏଇଟା ଟିକେ ଯେତେ ହେଲେ ୟୁନିକ୍ ଜିନିଷ୍ ବୋଲେ ରେଟ୍ ବି ଅଧିକା ଏଇଟା ରେଟ୍ ଅଛେ 799 ବାକି ଏଇଟା ଆମକୁ 74% ଡିସ୍କାଉଣ୍ଟରେ ମିଳିଛେ ଭଲ ଡିସ୍କାଉଣ୍ଟ ବି ଆମକୁ ଏଇଟା ମିଳିଯାଇଛେ 426 ଆମକୁ ଏଇଟା ପଡ଼ିଛେ ଆଉ ଏଇଟା ସବୁ ଚାରିଟା ଯେନ୍ ଅଛେ 100 ml ଅଛେ ସବୁଥିର ଲିଙ୍କ ଡେସ୍କ୍ରିପ୍ସନ୍ରେ ଅଛେ ତ ଆମକୁ ସବୁ ତେଲ ଆରାଉଣ୍ଡ ପ୍ରାୟ ପ୍ରାୟ 800-900 ଟଙ୍କାରେ 400 ml ର ତେଲ ମିଳିଯାଉଛେ ଆଉ ଯେନ୍ଟାକି ଆପଣଙ୍କୁ ବହୁତ ବେନିଫିଟ୍ ଦେବା ଏଇଟା କି ଗୋଟେ ସିସିରେ ମିଶାବେ ଭଲସେ ତାକେ ସେକ୍ କରିକିରି ମିକ୍ସ କରବେ ଆଉ ତାକେ ୟୁଜ୍ କରବେ ଯେନ୍ତା ଆପଣମାନେ ତେଲକେ ୟୁଜ୍ କରସନ୍ ତ ଏତିକି ଜିନିଷ୍ ମୁଁ ଏଇଟା ମଗେଇଥିଲି ଆମାଜନ୍ରୁ ତାର ବାହାରେ ଏଇଟା ମୁଇଁ ମଗେଇଥିଲି ଘରର ୟୁଜ୍ ଲାଗି ହେଲା
ଏଇଟା ମାର୍କେଟ ରେଟ୍ରୁ ମୋତେ ଶସ୍ତା ମିଳିଲା, ସେଥିଲାଗି ବୋଲିକରି ମୁଁ ଏଇଟାକେ ମଗେଇଥିଲି। ତ ଏଇଟା ହିମାଳୟର ଦୁଇଟା ଭେରିଏଣ୍ଟର, ଗୋଟେ ହେଉଛି ଏଲୋଭେରା ନିମ୍ ଟର୍ମେରିକ, ଆଉ ଗୋଟେ ହେଉଛି ଆଲମଣ୍ଡ ରୋଜ। ସବକର ଘରେ ସବୁ ବହୁତ ୟୁଜ୍ ହେସି, ହେନ୍ତା ଆମର ଘରେ ବି ୟୁଜ୍ ହେସି, ପ୍ରତି ସାତ ଦିନେ ଗୋଟେ ଗୋଟେ ସରୁଥିସି। ତ ହେଥିର୍ଲାଗି ଷ୍ଟକ୍ ରଖବାରଟା ବେଟର ଭାବସି। ତ ଇତାର ରେଟ୍ କେତେ ପଡ଼ିଲା ବତେଇ ଦଉଛେ, ଇତାର ରେଟ୍ ଅଛେ 135, ବାକି ଡିସକାଉଣ୍ଟରେ ଏଇଟା ଆମକୁ ମିଳିଲା 107। ଏଥିରେ ଥିଲା 21% ଡିସକାଉଣ୍ଟ, ଆଉ ରିଭ୍ୟୁ ବି 4 star ହେଇକିରି ଜବରଦସ୍ତ ଅଛେ, କେସୁ କଲେ କଲେ ଡୁଙ୍ଗୁଛେ। ଆଉ ସେମ୍ ଆରଟା ବି ଦୁଇଟା ସେ ସେମ୍ ଏକା ଅଛେ, କେସିଟା କମ୍ ବେଶୀ ରେଟ୍ ନାଇଁ ନ, ଏକ୍ଜାକ୍ଟ ସମାନ ଜିନିଷ, ସମାନ ପ୍ୟାକିଂ, 2 free 1 buy 3 get 1 free, ଦୁଇଟା ସାବୁନ ବାପା। ତ ଏତିକି ଥିଲା ଆମର ରିଭ୍ୟୁ ଆଶା। ଆଉ ଏଇ ଯେନ୍ ଡିସକାଉଣ୍ଟ ଅଫର ଅଛେ, ଆଜି ଲାଷ୍ଟ ଅଛେ 24 ତାରିଖ ଲାଷ୍ଟ। ତ ଯେତେ ଜଲ୍ଦି ହେବା ଆପଣ ମାନଙ୍କର ଅର୍ଡର ପ୍ଲେସ୍ କରିଦଉନ୍, ଲିଙ୍କ ଡେସ୍କ୍ରିପସନ୍ରେ ଅଛେ। ଆଶା କରୁଛେ ଭିଡ଼ିଓଟା ଷ୍ଟାର୍ଟିଂ ବାଲା ଭଲ ଲାଗିଥିବା, ଯଦି ଭଲ ଲାଗିଛେ ତ କମେଣ୍ଟରେ ଆପଣ ମାନଙ୍କର ମତାମତ ମୋତେ ସିଓର କହିବେ। ରହିଲି କାଲି ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ପ୍ରକାର ଭିଡ଼ିଓ ସାଙ୍ଗେ। ଜୁହାର।